ଅଚଳାବସ୍ଥାରେ ଥିବା ଶୌଚାଳୟକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ପୌର ପରିଷଦ ପକ୍ଷରୁ ସଫେଇ କାର୍ଯ୍ୟ ଆରମ୍ଭ ହେଲା। ଝାରସୁଗୁଡ଼ା ପୌରାଞ୍ଚଳର ବିଭିନ୍ନ ସ୍ଥାନରେ ନିର୍ମାଣ କରାଯାଇଥିଲା ଜନସାଧାରଣଙ୍କ ପାଇଁ ଶୌଚାଳୟ, କିନ୍ତୁ ପାଣିର ସଂଯୋଗ ଓ ବିଦ୍ୟୁତ୍ ସଂଯୋଗ ହୋଇନଥିଲା। ପାଣି ଓ ବିଦ୍ୟୁତ୍ ସଂଯୋଗ ହେବା ପରେ ଆଜି ବିଭିନ୍ନ ଅଞ୍ଚଳରେ ଥିବା ଶୌଚାଳୟକୁ ସଫେଇ କରାଯାଇ ପୁନଃ କାର୍ଯ୍ୟକାରୀ ପାଇଁ ପ୍ରସ୍ତୁତ କରାଯାଇଛି ବୋଲି ଝାରସୁଗୁଡ଼ା ପୌର ନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଟେଲିଫୋନ। ପେଣ୍ଡିଂ ହେଇଥିଲା ତା ଉପରେ ଆପଣ ତଦାରଖ ରଖିଛନ୍ତି, କ'ଣ କହିବେ? ଆକ୍ଚୁଆଲି ବହୁତ ଗୁଡ଼ିଏ ଜାଗାରେ ମଡ୍ୟୁଲାର ଟଏଲେଟ୍ ଇନଷ୍ଟଲ୍ ହୋଇଥିଲା, ପାଇପ୍ ୱାଟର୍ କନେକ୍ସନ୍ ଏବଂ ଇଲେକ୍ଟ୍ରିକ୍ କନେକ୍ସନ୍ ହୋଇନଥିବା ଯୋଗୁଁ ସେଇଟା ଟିକିଏ ଅଚଳ ଅବସ୍ଥାରେ ଥିଲା। ତାକୁ ଆମେ ଫୁଲ୍ ମୋଡ଼୍ରେ କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ କରୁଛୁ। ସୋମବାର ମଙ୍ଗଳବାର ଦିନଠୁ ପୁରା ସବୁ ଫୁଲ୍ ମୋଡ଼୍ରେ କାମ କରିବୁ। ରକ୍ଷଣାବେକ୍ଷଣ ପାଇଁ ଲୋକ ରକ୍ଷଣାବେକ୍ଷଣ ଆମର SHG ଗ୍ରୁପ୍ ଦ୍ୱାରା ହିଁ ଆମେ କରିବୁ।